ସେ ବିଲେଇଟା କିନ୍ତୁ ଆମ ପଛ ଛାଡ଼ୁନି ଦେଖୁଥିବ, ସେ ବିଲେଇଟା ସେତେବେଳ ଠୁ ଏପର୍ଯ୍ୟନ୍ତ ଆମ ସହିତ ହିଁ ଅଛି। ମେଘାସନ ପାହାଡ଼ର ଟପ୍ରେ ଆମେ ପିଲାମାନେ ପୁରା ଫଟୋ ସୁଟ୍ରେ ବ୍ୟସ୍ତ। ବଡି ବିଲ୍ଡର୍ଟା ପୁରା ବଡି ଖୋଲିକି ହାତୀ ବାଘ ଭାଲୁ ସବୁ ଆଇଠି ପାଣି ପିଇବାକୁ ଆସନ୍ତି। ଗୋଡ଼ ମୋଡ଼ି ହେଇଗଲାଣି, ରାସ୍ତା ବହୁତ ପ୍ରୋବ୍ଲେମ ହେଇଛି। କ'ଣ ଲାଗୁନା ଜୋର ବାଡ଼ି ହେଲା ମୋଡ଼ି ବାହାରିଲା ନା ଏଇଠି ହେ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଚକଟ ତୀର୍ଥ। ଆମେ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ କରିବାକୁ ବାହାରିଲା ବେଳେ ଦେଖନ୍ତୁ ଆଜି ସୋମବାରରେ ସବୁ କାଉଁଡ଼ିଆ ବାହାରିଛନ୍ତି, ତ ବାଟରେ ଭେଟିଗଲି କାଉଁଡ଼ିଆ ଭାଇମାନଙ୍କୁ। ତେବେ ଆଜି ମୁଁ ବି ଯାଉଛି ଗୋଟେ ଶୈବ ପୀଠକୁ, ଯେଉଁଟାକି ଚକଟ ତୀର୍ଥ, ଏକ ପୁରୁଣା ଶୈବ ପୀଠ ଯେଉଁଟାକି କେନ୍ଦୁଝର ଜିଲ୍ଲା ଆନ୍ଦପୁର ଠାରେ ଅବସ୍ଥିତ। କେନ୍ଦୁଝର ଠୁ 110 କିଲୋମିଟର ଚକଟ ତୀର୍ଥ, ଆଉ ଭଦ୍ରକ ଠୁ 45 ରୁ 50 କିଲୋମିଟର। ଆପଣଙ୍କୁ ମୁଁ ଆଜି ନେଇଯିବି ଚକଟ ତୀର୍ଥ ବୁଲିବାକୁ। ତ ଆଜି ଭାଇମାନେ ମୋର କାଉଡ଼ିଆ ଭାଇଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ସୋ ଗାଇସ୍ କମ୍, ମୋ ସହିତ ସିପୁଲ ବି ଅଛି ଏଠି, ଭାଇ ସେମାନେ ଯେଉଁ ଗୁଡ଼ୁ ପୁନା ଆଉ ଅଶୋକ। ଆମେ ଆସିକି ପହଞ୍ଚିଗଲୁ ଛେନାପତି ଛକ, ଲେଫ୍ଟ ସାଇଡ଼ ଭଦ୍ରକ 31 କିଲୋମିଟର, ବନ୍ଦ ବଜାର 12 କିଲୋମିଟର, ସେନାପତିରୁ ଆନ୍ଦପୁର 11 କିଲୋମିଟର, ରାଇଟ୍ ସାଇଡ଼ ଆନ୍ଦପୁର। ଆମେ ରାଇଟ୍ ସାଇଡ଼ ହିଁ ଯିବୁ। ଆମେ ଆମେ ଆସିଗଲେ ଚକଟ ତୀର୍ଥ। ଏଠି ଲେଖାଯାଇଛି ଏଠାରେ ଜୋତା ରଖନ୍ତୁ, ରଖିକି ଯାଆନ୍ତୁ। ତ ଏଠି ଯାହା ହେଲେ ବି ଶିବ ମନ୍ଦିର, ଠାକୁରଙ୍କ ମନ୍ଦିର, ଆମେ ଏଠି ଜୋତା ରଖିଦେବା। ତ ମୁଁ ଦେଖେଇ ଦେଉଛି, ମୋ ସହିତ ବି ଗୁଡ଼ୁ ବି ଅଛି। ଗୁଡ଼ୁ କ୍ୟାମେରା ଧରିଥିଲା, ପିଲାଟାର ମନ ଦୁଃଖ ହବ ବୋଲି ସେଥିପାଇଁ ମୁଁ କ୍ୟାମେରାଟା ନେଇ ଆସିଲି। ଦେଖନ୍ତୁ ଏଇଟା ଝରଣାଟା,
ଓହୋ, ପବିତ୍ର ହେବେ ପିଲାମାନେ କହିଲେ ଆମେ ଟିକେ ପବିତ୍ର ହେଇଯାଉ। ବହୁତ ଥଣ୍ଡା ପାଣି, ସେପଟୁ ପୁରା ପାହାଡ଼ରୁ ପାଣି ଯେତେବେଳେ ଆସେ ସବୁ ଏସବୁ ଜାଗା ବୁଡ଼ିଯାଏ, ସେ ରାସ୍ତା ଫାସ୍ତା ବି ବୁଡ଼ିଯାଏ ଦେଖିଥିବେ, ମୁଁ ଦେଖାଉଥିଲି ଯେଉଁଟାକି କଚା ରାସ୍ତା ହେଇଗଲାଣି, ତ ସେଥିପାଇଁ ଏଠି ଗୋଟେ ତୁନି ବିଲେଇ ଗୋଟେ ଆସିଛି କହିଲେ। ଏଠି ଝରଣା ପାଣି ଷ୍ଟପ୍ ହେଉଛି, ଦେଖିବେ ବହୁତ ଥଣ୍ଡା ପାଣି, ଆମେ ବି ଟିକେ ଧୋଇ ହେଇ ପଡ଼ିବା, ତ ମନ୍ଦିରକୁ ଟିକେ ଯିବା ଯେହେତୁ ଦର୍ଶନ କରିବା, ଆମେ ବି ଟିକେ ପବିତ୍ର ହେଇଗଲୁ, ଏବେ ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ମନ୍ଦିର। ପାହାଡ଼ ମେଘାଚ୍ଛନ୍ନ ପାହାଡ଼ ମଝା ମଝିରେ ଏ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଚକର ତୀର୍ଥ। ତ ଆମେ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ପରିବେଶଟା ଦେଖେଇବୁ, ତ ଦେଖନ୍ତୁ ଇଏ ବହୁତ ପୁରୁଣା ଚାଳ ଘର ରହିଛି, ଯେତେବେଳେ ବାବା ଥିଲେ ତ ସେତେବେଳର ଘର, ବର୍ତ୍ତମାନ ସିଏ ନାହାନ୍ତି ବାବା। ତ ଏଠି ଯେଉଁ ହନୁମାନଙ୍କ ମନ୍ଦିର ପାହାଡ଼ ପାଖରେ, ତ ନିଶ୍ଚିତ ହନୁମାନ ମନ୍ଦିର ନିଶ୍ଚିତ ଥିବ। ଏପଟେ ଅଛନ୍ତି ବାବା ଭୋଲେନାଥ, ଏଠି ଦେଖିପାରୁଥିବେ ଶିବଶଙ୍କର ଭୋଲେନାଥ ଏଠି ଅଛନ୍ତି। ତ ଯିବା ମନ୍ଦିର ବାମ ପାର୍ଶ୍ୱରେ ଅଛନ୍ତି ବାବାଙ୍କର ପ୍ରତିମୂର୍ତ୍ତି ଅଛି, ଏବେ ବି ଦେଖିପାରୁଥିବେ ଇଏ ଦେଖିପାରୁଥିବେ କେତେ ବଡ଼ ଅଖ। ତ ସେପଟରେ ପୂଜା ଚାଲିଛି, ଏ ଆଗକୁ ଦେଖିପାରୁଥିବେ ଜନ ସୁବିଧା କେନ୍ଦ୍ର, ଏଠି ଲେଖା ହେଇଛି ଚକର ତୀର୍ଥ ଆନନ୍ଦପୁର କେନ୍ଦୁଝର। କେତେ ସୁନ୍ଦର ଅଛି ଜାଗାଟା ଦେଖିପାରୁଥିବେ, ଏ ପରିବେଶଟା ଏଠି ଅଛି, ଛୋଟ ମିଆଁ ଗୋଟେ ଅଛି। ତ ଆଗକୁ ଯିବା ସେପଟେ ସେ ମଠର ମାଟି ଘରଣା ଘରଟା, ତ ରୋଷେଇ ଶାଳା ଅଛି ବୋଧେ, ତ ଆମେ ଯିବା ସେପଟେ ଛାଡ଼ି। ଆମେ ଏବେ ତଳକୁ ଯିବା ସେ ମନ୍ଦିରର ସେପଟ ପ୍ଲେସ୍ଟା ଟିକେ ଦେଖିବା, ଦେଖିକି ଆମେ ବର୍ଷା ତ ଆସିଗଲାଣି ତ ଆମେ ବି ପଳେଇବା। ବି ଅଛି, ଓହୋ ଅଛି, ପଣସ ଅଛି, ବିଜୁଡ଼ି ଅଛି, ଆଉ ଅନେକ ଆମ୍ବ ଅମ୍ବ ବହୁତ ସାରା ଫଳ ଗଛ ଅଛି ଯେଉଁଟାକି, ଆଉ ଗାର୍ଡେନ୍ ସେଇଟାକୁ କହିଲେ ଚଳିବ, ସେପଟେ ଆମେ ତ ବନ୍ଦ କରିଛନ୍ତି। ଯେହେତୁ ପାହାଡ଼ ଉପରେ ତ ନେଟୱାର୍କ ଏଠି ବହୁତ କମ୍, ଆମେ ଆଗକୁ ଯିବା। ହେ ଏଞ୍ଜେଲିନା, ଆ ତ ଆମ ଘରୁ ନେଇ ପଳେଇବି, ସେ ବିଲେଇଟା କିନ୍ତୁ ଆମ ପଛ ଛାଡ଼ୁନି ଦେଖୁଥିବ, ସେ ବିଲେଇଟା ସେତେବେଳଠୁ
ଏପର୍ଯ୍ୟନ୍ତ ଆମ ସହିତ ହିଁ ଅଛି, ଆମ ସହିତ ଫ୍ରେଣ୍ଡସିପ୍ କରିଦେଇଛି ସିଏ। ଯେହେତୁ ଏଠି କିଛି ଦୋକାନ ନାହିଁ ଆମେ ତା ପାଇଁ କିଛି ବି ଆଣିପାରିଲୁନି। ଫାଇନାଲି ଆମେ ଉପରକୁ ଚଢ଼ିଲୁ, ଉପରେ ଝରଣା ଆଡ଼େ ଯିବା। ଦେଖନ୍ତୁ ଆରମ୍ଭ ହେଇଗଲା ପାହାଡ଼ ଚଢ଼ିବା। ବର୍ଷା ହେଲେ ପାଣି ବହୁତ ଜୋରରେ ଆସିବ, ଆଉ ପଥର ବି ଖସିପାରେ, ତ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆମେ କହୁଛୁ ବର୍ଷା ଦିନେ ଟିକେ ବିପଦ, ସେଲ୍ଫି ନେଉଛି ଆଇଫୋନ୍ରେ, ଅଶୋକ ଆଇଫୋନ୍ରେ ସେଲ୍ଫି ନେଉଛି ନାଇଁ କି ଆମ ସିପୁର ଏବେଠୁ ଥକିକି ବସିଲାଣି। ଆମ ସହିତ ଆମ ଏଞ୍ଜେଲିନା ଯାଉଛି, ଦେଖିପାରୁଛନ୍ତି ତ? ଏଇ ଦେଖନ୍ତୁ, ମୁଁ ଭଲକିନା ଜୁମ୍ କରି ଦେଖାଉଛି, ଏଇ ଦେଖ ଆମ ଏଞ୍ଜେଲିନା ବାଟ ଆମକୁ ସିଏ ଦେଖାଉଛି, ବହୁତ ପ୍ୟାରି ଲାଗୁଛି। ଆମ ସହିତ ସିଏ ପୁରା ବନ୍ଧୁତା କରିଦେଲାଣି, କିଛି ମିନିଟ୍ର ମିସିଂରେ ସିଏ ଆମ ସହିତ ବନ୍ଧୁତା କରିଦେଲା। ଯେମିତି ଆମେ ବି ପାହାଡ଼ ଉପରକୁ ଯାଉଛୁ, ସିଏ ବି ଯାଉଛି। ମୋତେ ବି ବହୁତ ଥକା ଲାଗିଲାଣି ୟାର ଆଜି। ଆମ ସହିତ ଆସିଛି ଏଞ୍ଜେଲିନା, ଚାଲ ଆମ ସାଙ୍ଗରେ ଚାଲ ପଛରେ ଫଟୋ ନେଉଛି। ବୋଧେ ଯାଇପାରିବ ନାହିଁ, ତ ଫେରେଇ ଦବା ନା ନା ଆମେ ମେଘାସନ ପାହାଡ଼ର କିଛି ବାଟରେ ଅଛୁ। ଯଦି ଆମେ ଷ୍ଟାର୍ଟ କରିଛୁ ଚଢ଼ିବା, ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ପହଞ୍ଚିଲୁଣି। ଦେଖନ୍ତୁ ତ ଆମ ସହିତ ଆମ ପ୍ୟାରି, ବଡ଼ ପଥର ହେଉଛି ନା ସେ ସେଥିପାଇଁ ଯାଇପାରୁନି, ତ ଏଞ୍ଜେଲିନା ଆମେ ତାକୁ ଛାଡ଼ିକି ଯାଉଛୁ, ଦେଖିବା ସେ ଆସିପାରୁଛି କି ନାହିଁ। ତାର ମନ ଅଛି ଆମ ସହିତ ଆସିବା ପାଇଁ, ସେ ଆସିପାରିବନି, ତ ସେ ସେଠି ଥାଉ, ତାକୁ ଆମେ ଛାଡ଼ିଦେଲେ। ହଁ ସିଏ ଆସୁଛି ରେ, ଆସୁଛି, ଦେଖିପାରୁଥିବେ ଯେଉଁ କି ଏଇଟା ବହୁତ ବଡ଼ ଘାଇ ଅଛି, ଏତିକି ରାସ୍ତା ଅଛି, ତ କେୟାରଫୁଲି ଯେତେବେଳେ ବି ଆସୁଛନ୍ତି ଦେଖି ଚାହିଁକି ଆସିବେ, ବହୁତ ସାବଧାନରେ, କାହିଁକିନା ବହୁତ ବଡ଼ ଘାଇ, ଖସିଲେ ଆଉ ଜୀବନ ପାଇବେନି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହୋଇପାରେ। ଦେଖନ୍ତୁ ବହୁତ ବଡ଼ ବଡ଼ ପଥର ଅଛି, ତେଣୁକରି ମୁଁ କହୁଁ ଆସୁଛି ଏଞ୍ଜେଲିନା ତ ସେଠି କ'ଣ ଖାଉଛି, ସିଏ ଆସିଯିବ ବୋଧେ ଆମ ସହିତ, ତ ଆମେ ଯିବା। ବର୍ଷା ଟାଇମ୍ରେ ତ ବହୁତ ପ୍ରୋବ୍ଲେମ୍ ହୋଇପାରେ, ଦେଖିପାରୁଥିବେ ମାନେ କେତେ କେତେ ବଡ଼ ବଡ଼ ପଥର, କେତେବେଳେ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। ସେଇଠି ଆମେ ଆସିକି ପହଞ୍ଚିଗଲେଣି ଝରଣା ପାଖାପାଖି, ବହୁତ ସୁନ୍ଦର ଜାଗା, ପାଣି ବହୁତ ଥଣ୍ଡା। ହଁ ହଁ ଯାଉଛି, ତ ଆମେ ବି ଥଣ୍ଡା ପାଣି ମୁହଁଟା ଧୋଇଦେବେ, ଆମେ ପାହାଡ଼ ଚଢ଼ିକି ଗରମ ହୋଇଗଲାଣି ବଡ଼ିଟା, ତ ସେଥିପାଇଁ ଟିକେ ହଁ ମୁହଁଟା ଟିକେ ଧୋଇଦେଲି, ଥଣ୍ଡା ହୋଇଯିବ। ଦେଖନ୍ତୁ ଏଞ୍ଜେଲିନା ରହିଗଲା, ଏସବୁ ତ ଜାଣିପାରୁଥିବେ, କ'ଣ ଆଉ କ'ଣ କହିବି, ବେକାର ସବୁ ଜାଗାକୁ ଅପରିଷ୍କାର କରୁଛନ୍ତି ସବୁ ଆସିକିରି। ମୁଁ କହିବି ନିଶ୍ଚିତ, ଯେହେତୁ ଏଇଟା ପର୍ଯ୍ୟଟକ ସ୍ଥଳୀ, ତ ଆପଣମାନେ ଟିକେ ସଫା ସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ଏମିତି ଜମା ଗନ୍ଦଗି ଫେଲନ୍ତୁ ନାହିଁ, ସେଥିପାଇଁ କି କେହି ବି ଆସିଲେ ଟିକେ ଖରାପ ଭାବିବେ। ଏପଟେ କେତେ ସୁନ୍ଦର ଜାଗା, ଆପଣଙ୍କୁ ଆମେ ଦେଖେଇବୁ, ଏଇଟା ସାବଧାନରେ ଆସିବେ, ଏ ଯେଉଁ ଜାଗା ଦେଖିପାରୁଛନ୍ତି ସାବଧାନରେ ହିଁ ଯିବା ଆସିବା କରୁଥିବେ, କାରଣ ଏଠି କେତେବେଳେ ଗୋଟେ କିଛି ବି ଘଟିପାରେ, ସାବଧାନରେ ଆସିବେ ଯିବେ, କୌଣସି ଚଗଲାମି କରନ୍ତୁ ନାହିଁ ଆସି, ଆଉ କେବେ ବି ତା ଉପରକୁ ଚଢ଼ିବାକୁ ଚେଷ୍ଟା କରିବେନି, କାହିଁକି ଦେଖିବାକୁ ବର୍ଷା ପାଣି ଯେଉଁ ଝରଣା ପାଣି ଆସିକି ସେ ଜାଗା ଖସଡ଼ା ହୋଇଯାଇଛି, ତ କେବେ ବି ଚେଷ୍ଟା କରିବେନି ଆପଣ ସେଠି ଚଢ଼ିକି ଉପରକୁ ଯିବା ପାଇଁ, ତ ନହେଲେ ତା'ର ପରିଣାମ ବହୁତ ଭୟାବହ ହୋଇପାରେ। ଆମ ପିଲାମାନେ ସବୁ ଫଟୋ ସୁଟ୍ କରିବା ପାଇଁ ପୁରା ରେଡ଼ି ହୋଇଗଲେଣି,
ପିଲାମାନେ ପୁରା ଫଟୋ ସୁଟ୍ରେ ବ୍ୟସ୍ତ ତ ଦେଖନ୍ତୁ ଆଉ ଥଣ୍ଡା ବି ଲାଗୁଛି ଜାଗାଟା ବହୁତ ଥଣ୍ଡା ଲାଗୁଛି ଆପଣଙ୍କୁ ଶୀତ ଦିନେ ଆହୁରି ଥଣ୍ଡା ଲାଗିବ ଜ୍ୟାକେଟ୍ ପିନ୍ଧିକି ଆସିବାକୁ ପଡ଼ିବ ଝରଣା ପାଣି ଏବେ ଟିକେ ବର୍ଷା କମ୍ ଅଛି ବୋଲି ଝରଣା ଦେଖ ଅଶୋକକୁ ଦେଖ ଅଶୋକ ପୁରା ବଡି ବିଲ୍ଡର୍ଟା ପୁରା ବଡି ଖୋଲିକି ମାନେ ଫଟୋ ଉଠାଉଛି ତ ସେ ଭାଇମାନେ ସେଠିକି ଯାଇଥିଲେ ଉପରକୁ ସେ ଉପରେ ଦେଖିକି ହେଲେ ଭାଇ ସେ ଉପରେ କ'ଣ କେମିତି ନଜାରା ଅଛି ପାଣି ଆସୁଛି ଜୋର ନା କମ୍ ଆସୁଛି ଭଲ ଅଛି ନା ଜାଗାଟା ଆମେ ବି ଟିକେ ଯିବୁ ସେଠିକି ଆମେ ବି ଯିବା ସେ ଜାଗାକୁ ଆମେ ଦେଖିବା ସେପଟେ ରାସ୍ତା ଅଛି ସେପଟେ ଯିବା ପାଇଁ ତ ସେ ଭାଇମାନେ ସେପଟେ ଯାଇଥିଲେ ଆସିଲେ ସେପଟେ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ ବିଷୟରେ ଟିକେ କହିଦେଲି ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭାଇ ମୋବାଇଲ ବି ଖୋଲିଲେଣି ୟାର ମାନେ ପଡ଼ିବ ଧନ୍ୟବାଦ ଭାଇ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ଭାଇ ମୁଁ ଏମିତି ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି ଭିଲେଜ୍ ବ୍ଲଗ୍ସ ପିକେ ମୋ ଚ୍ୟାନେଲ ନା ତ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସବୁ ସାଙ୍ଗମାନଙ୍କୁ ବି କୁହନ୍ତୁ ଆଉ ଭାଇ ଟିକେ ସପୋର୍ଟ କର ମୁଁ ନିଶ୍ଚିତ ଭାବରେ ଏଇଭଳିଆ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି ଦିଅ ଦେଖିବେ ଭି ଆଇ ଏଲ୍ ଏଲ୍ ଏ ଜି ଇ ଭିଲେଜ୍ ବ୍ଲଗ୍ସ ଭି ଏଲ୍ ଓ ଜି ଏସ୍ ବ୍ଲଗ୍ସ ପି କେ ସର୍ଚ୍ଚ ଅଟୋମେଟିକଲି ମୋ ଚ୍ୟାନେଲ ଆସିଯିବ ଦେଖିପାରୁଥିବେ ମୋ ଚ୍ୟାନେଲ ଆସିଗଲା ମୁଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଲେ ଆଉ ଲାଇକ୍ ବି କରିଛନ୍ତି କମେଣ୍ଟ ବି କରିବେ ବୋଲି କହିଦେଇଛି ଭାଇଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିବାରୁ ଧନ୍ୟବାଦ ଆମେ ବି ସେ ଉପରକୁ ଯିବୁ ଟିକେ କ'ଣ ଭିୟୁଜ୍ ରହୁଛି ହଁ ବ୍ୟାଗ୍ ନେଇଆସ ବ୍ୟାଗ୍ ନେଇଆସ ମୋ ବ୍ୟାଗ୍ ନେଇଆସ ସେପଟେ ଯିବା ଓ ନୋ କ'ଣ ଭାଙ୍ଗିଲ ଓ ଦେଖିକି ଏ ବହୁତ ଖସରା ଅଛି ମୁଁ କହୁଛି ଏ ସେଇଟା ବେଶୀ ଖସରିବ ଆରାମ ପଡ଼ିଲା ମାନେ ଗୋଡ଼ ହାତ ଭାଙ୍ଗିଯିବ ମୋ ହାଇଟା ଏଇପଟେ ବାଟ ଅଛି ଉପରକୁ ଯିବା ପାଇଁ ତ ଏ ଲେଫ୍ଟ ସାଇଡ୍ ଯିବା ହଁ ବହୁତ ସୁନ୍ଦର ଜାଗା ଚାଲ ଜଣ ଜଣିକା ଚାଲରେ ଭାଇ ଦେଖିକି ଯିବ ଆଁ କେୟାରଫୁଲ ବହୁତ ଆରାମସେ ଚାଲ କେହି କେୟାରଫୁଲ ଗୁଡୁ ପ୍ୟାଣ୍ଟ ଫାଟି ଯାଇଛି ଆରାମସେ ଦେଖି ବି ଜଲେଇ ତ ମୁଁ ବି ଚଢ଼ିପାରିବି କି ନାହିଁ ଦେଖିବା କ୍ୟାମେରା ନେଇକି ଆରାମସେ ଯିବାକୁ ପଡ଼ିବ ଯେହେତୁ ଭାଇ ଦେଖିକି ଯିବାକୁ ପଡ଼ିବ ଦେଖିବ ତ ବହୁତ କ୍ରିଟିକାଲ ରୋଡ଼ଟା ବହୁତ ଟିକେ ଖସରା ଟାଇପ୍ ରହିଛି ବହୁତ ତୀଖା ହେଇଛି ଅଜଗର ଅଜଗର ଦେଖିବା ଏ ଯେଉଁ ବଡ଼ ବଡ଼ ଗା ଦେଖେ ଦେଖିପାରୁଥିବେ କ'ଣ ନଜାରା ଦେଖନ୍ତୁ ବହୁତ ତୀଖା ଅଛି ରାସ୍ତା କେବେ ବି ଆସୁଛନ୍ତି ତ ଦେଖି ଚାହିଁକି ଆସନ୍ତୁ କେୟାରଫୁଲି କାହିଁକିନା ବହୁତ ବଡ଼ ବଡ଼ ପଥର ଅଛି ଖସରା ବି ଅଛି ପ୍ରକାର ଖସିଲା ମାନେ ଭାଇ ରାମ ନାମ ସତ୍ୟ ଆରାମସେ ଦେଖି ଚାହିଁକି ଯିବେ ବହୁତ ଥକା ବି ଲାଗୁଛି ଭାଇ ହୋ କୁହନା ଭାରି ଜୋରରେ ଥକା ଲାଗିଲାଣି ଆଜି ଆମେ ଯିବା ତ ମୋତେ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ କେଉଁଠି ଦେଖିପାରୁଥିବ ବଡ଼ ଖସିକି ପଡ଼ିବା ପାଇଁ ବହୁତ ଖସରା ହେଇଛି ରାସ୍ତାଟା ଏତିକିରେ ମୋ ଝାଳ ବାହାରିଲାଣି କ'ଣ ଲାଗୁନା ଜୋର ବାଡ଼ି ହେଲା ବୁଡ଼ି ହେଇଯାଇଛି ଏଇ କୋଡ଼ିଏ ଆଠେ ପୁରୀ
ଟିକେ ରହିଯା ଗୁନା ଏଞ୍ଜଡ଼ ହେଇଗଲା ଟିକେ ବାଜିଗଲା ତା ଗୋଡ଼ଟା ସେ ଖସିରି ଗଲା ଗୋଡ଼ଟା ଯେହେତୁ ତ ଦେଖିକି ଆରାମସେ ଜୋର ଏବେ ମାନେ ବିନ୍ଧୁଛି ଏଠି ଉପରେ ନେଟୱାର୍କ ପାଉଛି ଭାଇ ଏଠି ପୁରା ନେଟୱାର୍କ ପାଉଛି ଦେଖ ପୁରା ନେଟୱାର୍କ ଅଛି ଏଠି ନେଟୱାର୍କ ଅଛି କଥା ହେଇଗଲା ଖଲାନି ଗୋଡ଼ ଖଲାନି ଗୋଡ଼ ଟିକେ ରହ ଟିକେ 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 ରହିଯାଏ ପାଣି ଟିକେ ମାରିଦେ ପ୍ୟାଣ୍ଟ ଖୋଲିଦେ ଗୋଡ଼ଟା ପୁରା ଥୋଇଦେ ଥଣ୍ଡା ପାଣିଟା ହଁ ଉପରକୁ ଆମେ ପଳେଇ ଆସିଲୁଣି ଯେଉଁଟାକି ପାହାଡ଼ର ପୁରା ଟପ୍ରେ ପୁରା ମେଘାଚନ ପାହାଡ଼ର ଟପ୍ରେ ଆମେ ଅଛୁ ତ ବାହାରକୁ ଦେଖାଯାଉନି ତ ଏପଟେ ପୁରା ଖୋଲା ଅଛି ଏଠି ଦେଖିପାରୁଥିବେ ଆଉ ସେ ତଳେ ଥିଲୁ ଯେତେବେଳେ ନେଟ୍ ପାଉନଥିଲା ବୋଲି କେହି କିଛି କରୁନଥିଲେ ମୋବାଇଲ୍ ଏଠି ଭାଇ ଚାଲିଲା ୟାଙ୍କର ଫ୍ରି ଫାୟାର୍ ଖେଳିବା ଚାଲିବା ଚାଲିଲା ସେ ଫୋନ୍ରେ କଥା ହେଇଗଲେଣି ଭାଇ କଷ୍ଟ୍ୟୁମ୍ ପକ ସେ ପୁରା ଫ୍ରି ଫାୟାର୍ ମାଜିଗଲେଣି ମୁଁ ଆଗକୁ ଟିକେ ଯାଇକି ଦେଖାଉଛି ସେପଟେ ପାଣି ପଡ଼ୁଛି ଯେଉଁ ଜାଗାଟା ତ ସେମାନେ ଟିକେ ହକି ଯାଇଛନ୍ତି ମୋ କତିରେ କାଲି ମୁଁ ଭ୍ୟାକ୍ସିନ୍ ନେଇଥିଲି ଯେହେତୁ ମୋ କତିରେ ଟିକେ ଏନର୍ଜି ବଞ୍ଚିଛି ଟିକେ ଅଧିକ ଏନର୍ଜି ହେଇଯାଇଛି ତ ସୁନ୍ଦର ଏଠି ସାବଧାନରେ ଯିବା ଆସିବା କରିବେ କେଉଁ ଛୋଟଟା ରାସ୍ତା ହେଇଛି କାହିଁକିନା ପଡ଼ିଲା ମାନେ ଡାଇରେକ୍ଟ ମେଡ଼ିକାଲକୁ ପହଞ୍ଚିବୁ ଘରେ ଥିବେ ହଉ ଭାଇ କେତେ ମୋଟା ଗଛ କେତେ ବଡ଼ ଗଛ ଦେଖୁଛନ୍ତି ପାହାଡ଼ ଉପରେ ବହୁତ ପୁରୁଣା ଗଛ ଦେଖନ୍ତୁ କେତେ ସୁନ୍ଦର ମୁଁ ଯେଉଁ କହୁଥିଲି ସେ ତଳକୁ ଆମେ କହୁଥିଲୁ ଆସିବନି ବୋଲି କିନ୍ତୁ ଆମେ ପଳେଇ ଆସିଲୁ ତ ରାସ୍ତା ଅଛି ଦେଖିଛନ୍ତି ଆସିବେ ଯଦି ଆସୁଛନ୍ତି କେୟାରଫୁଲି ଆରାମସେ ଦେଖିକି ଆସିବେ ଯେ ଆମର ଯେମିତି ବୁନାର ଏଞ୍ଜଡ଼ ହେଲା ଖସରି ଗଲା ହଉ ଦେଖନ୍ତୁ କେତେ ମଜାଧାର ଭିୟୁ ମେଘାଚ୍ଛନ ପାହାଡ଼ର ଟପ୍ରେ ଆମେ ଅଛୁ ବର୍ତ୍ତମାନ ନଜାରା ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ବର୍ଷା ନାହିଁ ଯେହେତୁ ନହେଲେ ଏ ଜାଗା ପାଣି ପୁରା କୁହୁଡ଼ିର ରୂପ ନେଇସାରନ୍ତାଣି ପାଣି ଏତେ ଜୋରରେ ଆସନ୍ତା ଏବେ ବହୁତ କମ୍ ପାଣି ଆସୁଛି ଯେହେତୁ ଝରଣା ପାଣିଟା ବର୍ଷା ହେଇଥିଲେ ତ ପାହାଡ଼ର ଆହୁରି ଅଧିକ ପାଣି ଆସିଥାନ୍ତା ଏଇଟା ଦେଖିପାରୁଥିବେ ଆମେ ସେ ତଳେ ଥିଲୁ ମୁଁ ଆପଣଙ୍କୁ ଦେଖାଉଛି ସେ ତଳକୁ ପାଣି ଏଇ ବାଟେ ହିଁ ଯାଉଛି ଦେଖନ୍ତୁ ଦେଇକି ଯାଉଛି ଧୀରେ ଧୀରେ ତ ଆପଣ କେୟାରଫୁଲି ଆସିକି ଯିବାକୁ ଚେଷ୍ଟା କରିବେନି କାହିଁକି ସେ ଶିଉଳି ଲାଗିଛି ଆପଣ ପଡ଼ିଯାଇପାରନ୍ତି ପଡ଼ିଲା ମାନେ ଆଉ ହରିବୋଲ ହେଇଯିବ ତ ମୁଁ ବି ଯାଉନାହିଁ ତ ମୁଁ ସାବଧାନରେ ହିଁ ଯାଉଛି ଦେଖି ଚାହିଁକି ଦେଖିପାରୁଥିବେ ଏ ଜାଗାଟା କେତେ ସୁନ୍ଦର ସେପଟେ ଭାଇ ଭାଇ ଆସିଗଲେଣି ଦେଖନ୍ତୁ ଜାଗାର ନଜାରା ଦେଖ ଗାଧେଇବେ ବୋଲି ମୋତେ ଲାଗୁଛି ଗାଧେଇବେ ଟାୱଲ ଫାୱଲ ନେଇକି ଆସିଛନ୍ତି ତ ଦେଖନ୍ତୁ ସେପଟେ ଭାଇ ସବୁ ଆସିଗଲେ ଆମେ ସେଇଠି ଥିଲୁ ତ ଏପଟେ ରାସ୍ତା ଅଛି ଡାହାଣ ପଟେ ଦେଇକି ଉପରକୁ ପୁରା ଟିଖା ରାସ୍ତା ଟିକେ ବହୁତ ଉଚ୍ଚାରେ ଆମେ ଅଛୁ ଦେଖନ୍ତୁ କେତେ ସୁନ୍ଦର ଆପଣ ବି ଯେବେ ଆସୁଛନ୍ତି ତ ଏମିତିଆ ଜାଗା ମଜା ନେବା ପାଇଁ ତ ନିଶ୍ଚିତ ଭାବରେ
କହିବି ଟିକେ କେୟାରଫୁଲ ଦେଖିକି ଆସିବେ। ପାହାଡ଼ ଜାଗା ସେତିରେ ହିଁ ଆସିବି। ଏବେ ମୋ ଗୋଡ଼ ଖସି ଯାଇଥିଲା, ଏବେ ପଡ଼ିଥାନ୍ତି, ଆଉ ଦେଖି ଚାହିଁକି ଯିବାକୁ ପଡ଼ିବ। ଆବୁନା ଗୋଡ଼ଟା ଇଞ୍ଜର୍ଡ଼ ହୋଇଗଲା ଟିକେ, ତ ସେ ଓଦା କପଡ଼ା କରିକି ବାନ୍ଧି ଦେଉ ଟିକେ, ଆଉ ମାନେ ଆଗକୁ ଟିକେ ଯିବା। ମୋ ଜୁଆଡ଼ି ବି ଯାଏ, ମୁଁ ହାପେଟ୍ ବି ନିଏ, କାଠ ନ କରିଦେବା ସୁଟ୍ ପିନ୍ଧି ଚାଲ ରେ ଭାଇ, ମାନେ ଆଗକୁ ମାଡ଼ି ଚାଲ। ଟିକେ ଖସରା ଅଛି ନା, ଦେଖିପାରୁଥିବ ପଥର ଗୁଡ଼ା କେଉଁ ଟାଇପ୍ର ଅଛି, ପୁରା ଖଞ୍ଜା ହେଲା ଟାଇପ୍ରେ ଅଛି। ଦେଖିକି ତାଙ୍କ ପ୍ରସାଦ ନାଇଙ୍କ ସୁ ପୁରା ଭେଦି ଯାଇଛି। କ'ଣଟା ସାପ ମାନଙ୍କର ବି କିଛି ଧରତ ଧରତ ଧରିତ ଛାଡ଼ି ଦିଅ, ଚାଲ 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 ଛାଡ଼ି ଦିଅ ଛାଡ଼ି ଦିଅ। ହଁ ଓଏ ଲୋ ବ୍ୟାଟେରୀ ପାୱାର ବ୍ୟାଙ୍କ ଅଛି, ରସନ୍ ଦେଇ ପାୱାର ବ୍ୟାଙ୍କ। ବ୍ୟାଗ୍ଟା ତଳେ ରହିଗଲା ନା କ'ଣ ବା, ବ୍ୟାଗ୍ଟା ତଳେ ରହିଗଲା। ଏତେ ସମୟ ପାଣିରେ ଚାଲିବା ପରେ ଆମେ ଆସି ପହଞ୍ଚି ଯାଇଛୁ କୁଣ୍ଡ ପାଖରେ ଫାଇନାଲି। ଦେଖିପାରୁଥିବେ ଏଠି ସବୁ ହାତୀ ବାଘ ଭାଲୁ ସବୁ ଏଇଠି ପାଣି ପିଇବାକୁ ଆସନ୍ତି, ତ ସେ ଟାଇମ୍ ହେଲା 2-3-4 ଭିତରେ ଏଠିକି ବାଘ ଭାଲୁ ହାତୀ ଆସନ୍ତି ପାଣି ପିଇକି ଯାଆନ୍ତି। ତ ଆମେ ସକାଳ ଟାଇମ୍ରେ ଆସିଛୁ, 12 ଆସୁଥିବା ଆମେ ଏଠୁ ବାହାରି ଯିବୁ, ତ ଦେଖୁଛୁ ଆମେ ବେଶୀ ସମୟ ଆମେ ରହିବାଟା ବି ଏଠି ଏଠି କେତେ ପାଣି, ଏଠି ବହୁତ ପାଣି, ଏଠି ପଶି ହବନି, ଠକା ମେଣ୍ଟାଉଛନ୍ତି ଭାଇ ଆମର। ଦେଖିପାରୁଥିବ କେତେ ପ୍ରଜାପତି ଏଠି, କେତେ ସୁନ୍ଦର ସୁନ୍ଦର ପ୍ରଜାପତି, ଦେଖ କେତେ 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 ସାରା ଗଜୁଡ଼ା ହାତରେ ଦେଖିନି, ଗଜୁଡ଼ା ଅଛି ବସି। ହଉ ଆମେ ଏଠୁ ବାହାରିଯିବା, ଯେତେ ଜଲ୍ଦି ବାହାରିଯିବା ସେତେ ଭଲ। ଆମେ ଭୂତ ବାହାରିଲା ନା ଏଠି, ମୋ ବୁଟ ବି ଓଦା ହେଇଗଲା ପାଣି, ପ୍ୟାଣ୍ଟ ଗୁଡ଼ା ବି ବହୁତ ଓଦା ହେଇଯାଇଛି ମୋର, ଅଧା ଅଧା ଓଦା ହେଇଛି। ଆମେ ଫେରୁଛୁ ତଳକୁ, ଏବେ ବାହାରିଯିବା, ଆଉ ବର୍ଷା ତ ଉଠେଇଲାଣି, ଆଉ ଆମେ ବି କିଛି ସାମଗ୍ରୀ ଆଣିନୁ ଯେଉଁଟାକି ବର୍ଷାରୁ ବଞ୍ଚିବା ପାଇଁ। ତ ଦେଖନ୍ତୁ ଏବେ ଆମେ ଘରକୁ ବାହାରିଲୁ, ବହୁତ ସମୟ ବୁଲିବା ପରେ ଆମେ ଥକିଗଲୁଣି, ଗାଡ଼ି ବୁଲା ଆରାମସେ ଚାଲିଲୁ, ତ ପିଲାମାନେ ବହୁତ ଥକିଗଲେ। ଦେଖନ୍ତୁ କମ୍ କମ୍ ଆମେ ବାହାରିଯିବା, ବହୁତ ସମୟ ବୁଲିବା ପରେ ଆମେ ଘରକୁ ଯିବା, ଭୋକ ବି ଲାଗିଲାଣି ଜାଗାଟା ଦେଖିଲେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଭାଇ, ମୁଁ ଏମିତି ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି।